ଜୟ ଜଗନ୍ନାଥ। ମୁଁ ନିରୁପମା, ଆପଣମାନଙ୍କୁ ମୋର ଗୋଟେ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ ଜଣାଉଛି। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ହିଁ ଥିବେ, ମୁଁ ବି ଭଲ ଅଛି। ତ ସକାଳୁ ଆସିକି ହେଇଗଲାଣି, 10:30 ହେଇଗଲାଣି। ସକାଳୁ ରୋଷେଇବାସ ତ ମୋର ସରିଯାଇଛି, ଆଉ ଖାଇଦେଇଛି ବି। ସକାଳେ ଭାତ ଡାଲମା ଭଜା କରିଦେଇଥିଲି, ତ ପୁଅକୁ ତା ବାବା ଖାଇକି ପଳାଇଥିଲେ ସ୍କୁଲକୁ। ଦେଖିଲା ବେଳକୁ ମୋର ମନ ନାହିଁ ଫ୍ରିଜ୍ରେ ପାଳଙ୍ଗ ଶାଗ ଅଛି ବୋଲିକା, ମନେ ପଡ଼ିଗଲା ବୋଲି ପାଳଙ୍ଗ ଶାଗ କରିବି ବୋଲି। ଆଉ ଡାଲମା କରିନଥାନ୍ତି, ପାଳଙ୍ଗ ଶାଗ ଏମିତି କରିଦେଇଥାନ୍ତି କି ଭଜା ହେଉଛି। ତ ପାଳଙ୍ଗ ଶାଗ ଅଛି, ତାକୁ ଯାଉଛି ବଢ଼ି ଆଉ ସବୁ ପରିବା ପକାଇକି ରାଇ କରିଦେବି। ତ ତା'ର ରେସିପିଟା ମୁଁ ଆପଣମାନଙ୍କୁ ଦେଖାଇବି। ତ ଆପଣମାନେ ମୋ ରେସିପି ଦେଖିବାକୁ ଚାହୁଁଥିଲେ, ତ ତା ପୂର୍ବରୁ ମୋ ଚ୍ୟାନେଲ୍କୁ ଟିକିଏ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାକି ଯେତେବେଳେ ଯେଉଁ ଭିଡ଼ିଓ ପୋଷ୍ଟ କରିବେ ତା'ର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ହିଁ ପାଇଯିବେ। ଆଉ ମୋ ଭିଡ଼ିଓଟା ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ଭଲ ଲାଗୁଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ କମେଣ୍ଟରେ ପ୍ଲିଜ୍ ମୋତେ ଜଣାନ୍ତୁ ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି, କମେଣ୍ଟଟା ନିହାତି ଦରକାର। ତ କମେଣ୍ଟ କଲେ ହିଁ ମୋତେ ଭଲ ଲାଗିବ ଯେ ଯାହା ମୋ ସବସ୍କ୍ରାଇବର୍ ମାନେ ମୋତେ କମେଣ୍ଟରେ ଜଣାଉଛନ୍ତି ବୋଲିକା। ତ କମେଣ୍ଟରେ ଜଣାନ୍ତୁ। ତ ମୁଁ ଯାଉଛି ପାଳଙ୍ଗ ଶାଗ ରାଇ କରିବି, ତା'ର ରେସିପି ଆପଣମାନଙ୍କୁ ଦେଖାଇବି, ତ ଆପଣମାନେ ଦେଖନ୍ତୁ। ଆଉ ପାଳଙ୍ଗ ଶାଗଟା ଦେହ ପାଇଁ ବହୁତ ଭଲ, ସେଥିରେ ବହୁତ ଆଇରନ୍ ହିଁ ଥାଏ, ଦେହ ପାଇଁ ସେଇଟା ବହୁତ ହେଲ୍ଦି। ତ ତା'ର ରେସିପିଟା ଦେଖାଇବି ଆପଣମାନଙ୍କୁ। ଆଉ ଦିନଯାକ ଯେମିତି ଯାହା ଭିଡ଼ିଓ କରିବି ଆପଣମାନଙ୍କୁ ଟିକିଏ ଟିକିଏ ସେୟାର ହିଁ କରିବି। ଆପଣମାନେ ମୋ ଭିଡ଼ିଓଟାକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ତ ଚାଲନ୍ତୁ ପାଳଙ୍ଗ ଶାଗ ରାଇ କରିବା, ତ ତା'ର ରେସିପି ଦେଖିବା। ପାଳଙ୍ଗ ଶାଗ ରାଇ ପାଇଁ ଏଠି କ'ଣ କରିଛି ନା, ପାଳଙ୍ଗ ଶାଗ ନେଇଯାଇଛି, ଏଠି ବାଇଗଣ, କଖାରୁ, ଆଳୁ, ଟମାଟୋ, ବଡ଼ି ଆଉ ସୋରିଷ ମସଲା। ତ ସୋରିଷ ମସଲାରେ ଆପଣମାନେ ତ ଜାଣିଛନ୍ତି କ'ଣ କ'ଣ ସବୁ ପଡ଼ିକି ମସଲା ହୁଏ, ସୋରିଷ, ଜିରା, ଲଙ୍କା, ରସୁଣ ବା ସେତିକି। ତ ଅଧେ କ'ଣ କରିବି ନା, ଆଉ ଫୁଟାଇବା ପାଇଁକା ତେଲ, ଲୁଣ, ହଳଦୀ, ଅଧେ ମସଲା ମସଲି ପକାଇବି ଆପଣମାନଙ୍କୁ ଦେଖାଇବି। ତ ଆଗେ ବଡ଼ିଟାକୁ ଭାଜିଦେବା, ବଡ଼ି ଭାଜିଦେଲି, ତ ଏଠି କରେଇଟା ବସେଇଲି, କରେଇରେ ତେଲ ଦେବା, ତ ତେଲ ଗରମ ହେଇଗଲା, ତ ଏଥିରେ ଶୁଖିଲା ଲଙ୍କା, ସୋରିଷ ଟିକେ ଫୁଟେଇବା, ଫୁଟି ଆସିଲା, ଏଥିରେ ଆଳୁ ଆଳୁ କଖାରୁ ଆଉ ବାଇଗଣ ତାପରେ ପକାଇଦେବା, ତେଲ ପକାଇଦେଇକି ଆଉ ଟିକେ ଲୁଣ ଆଉ ହଳଦୀ ପକାଇକି ଟିକେ ଭାଜିବା। ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ପକାଇକି ଭାଜିବ, ତା'ପରେ କ'ଣ କହିଲେ ଟମାଟୋ ଛୁଆ, ଟମାଟୋ ଛୁଆ ପକାଇଦେବା, ଟମାଟୋ ଏଥିରେ ଭାଜିଦେବେ, ଟିକେ ଘୋଡ଼େଇଦେବା, ତ ଏଠି ଦେଖନ୍ତୁ ପରିବାଟା ଟିକେ ଦରଦର ସୁଧା ହେଇଗଲା। ତ ତା'ପରେ ଏଥିରେ କ'ଣ କରିବା ନା, ଯେଉଁ ମସଲାଟା ବାଟିକି ରଖିଥିଲେ, ତ ଆପଣ ଆପଣଙ୍କ ପରିବାକୁ ଦେଖିକି ଶାଗକୁ ଦେଖିକି ମସଲା ଦେବେ, ପକାଇକି ଆଉ ଗୋଟେ ଘୋଡ଼େଇଦେବା, ଆଉ ଟିକେ ପାଣି ଦେଇଦେବା, ଏଠି ଦେଖନ୍ତୁ ପରିବାଟା ସିଝି ଆସିଲାଣି, ଫୁଟିଗଲାଣି, ତ ଏଥିରେ ଶାଗ ପକାଇଦେବା,
ଛୁଙ୍କଟା ପକାଇକି ଆକୁ ଭଲସେ ଗୋଳେଇ ଦେବା। ଶାଗ ତାରଟା ମିକ୍ସ ହେଇଗଲା, ତ ଏଥିରେ କ'ଣ କରିବା ନା ବଡ଼ି ପକାଇବା। ବଡ଼ିଟାକୁ ଏମିତି ଚୁନଚୁନା କରିକି ପକାଇବା। ତ ବଡ଼ିଟା ପକାଇକି ଏକୁ ମିକ୍ସ କରିଦେବା। ଏଇଟା ଟିକେ ସିଝି ସିଝିଗଲେ ଆଉ ଟିକେ ଏହାର ପାଣିଟା ଟିକେ ମରିଗଲେ ଆକୁ ବନ୍ଦ କରିଦେବା। ତ ହେଇଯିବ ପାଳଙ୍ଗ ବଡ଼ି ପକା ରାଇ। ଦେଖନ୍ତୁ ପାଳଙ୍ଗ ଶାଗ ରାଇ ରେଡ଼ି। ମୋର ଶାଗର ରେସିପି ମୋର କମ୍ପ୍ଲିଟ୍।